ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି, ମୁଁ ଶାଶ୍ୱତୀ ହାଜରା। ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଦିନର ରାଶିଫଳ ସମ୍ପର୍କରେ। ଆଜି ନଭେମ୍ବର 21 ତାରିଖ ମାର୍ଗଶୀର 6 ଦିନ ମଙ୍ଗଳବାର, ନକ୍ଷତ୍ର ମୂଳା ଚନ୍ଦ୍ରଧନୁ ରାଶିରେ, ମେଷ ମିଥୁନ କର୍କଟ ସିଂହ ବିଛା ଧନୁ ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି, ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର। ମେଷ ଦିନଟି କର୍ମତତ୍ପର ରହିବ, ଦୂରସ୍ଥାନକୁ ଗମନ କରିବାର ଯୋଗ ରହିଛି, ଚାକିରିରେ କର୍ତ୍ତବ୍ୟନିଷ୍ଠ ରହିବେ, ମହିଳାମାନେ ଚଳଚଞ୍ଚଳ ରହିବେ, ଶୁଭଫଳ ପାଇଁ ଶ୍ରୀଜଗନ୍ନାଥ ସହସ୍ରନାମ ପାଠ କରନ୍ତୁ। ବୃଷ ଯେକୌଣସି କାର୍ଯ୍ୟରେ ସଫଳତା ମିଳିପାରେ, ଗୃହରେ ଖର୍ଚ୍ଚାନ୍ତ ଯୋଗ ରହିଛି, ଚାକିରିରେ ଅସହଯୋଗ ଦେଖାଦେବ, ଦେହ ଏବଂ ମନ ଭଲ ରହିବ, ଶୁଭଫଳ ପାଇଁ ପିମ୍ପୁଡ଼ିକୁ ମିଠା ଦିଅନ୍ତୁ। ମିଥୁନ କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ଏବଂ ଉତ୍ତେଜନା ଦେଖାଦେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଚାକିରିରେ ଭୁଲ ବୁଝାମଣାର ଶିକାର ହୋଇପାରନ୍ତି, ପ୍ରତିକାର ପାଇଁ ହନୁମାନଙ୍କ ଦର୍ଶନ କରନ୍ତୁ। କର୍କଟ ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭମୟ ରହିବ, ଅଧା ରହିଥିବା କାର୍ଯ୍ୟ ସମ୍ପନ୍ନ ହେବାର ଯୋଗ ରହିଛି, କର୍ମଚଞ୍ଚଳ ରହିବେ, ଗୃହ ସମସ୍ୟାରୁ ମୁକ୍ତି ମିଳିବ, ମହିଳାମାନେ ପରିଶ୍ରମୀ ହେବେ, ଶୁଭଫଳ ପାଇଁ କୁକୁରକୁ ଖାଇବାକୁ ଦିଅନ୍ତୁ। ସିଂହ କାର୍ଯ୍ୟସିଦ୍ଧି ସହିତ ମାନସମ୍ମାନ ପ୍ରାପ୍ତିର ଯୋଗ ରହିଛି, ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ, ମହିଳାମାନେ ଗୃହସଜ୍ଜାରେ ବ୍ୟସ୍ତ ରହିବେ, ପ୍ରତିକାର ପାଇଁ କିଛି ପୁରୁଣା ବସ୍ତ୍ର ଦାନ କରନ୍ତୁ। କନ୍ୟା ହଠାତ୍ ସୁସମ୍ବାଦ ପ୍ରାପ୍ତିର ଯୋଗ ରହିଛି, ସନ୍ତାନ ସନ୍ତତିଙ୍କୁ ନେଇ ସାମାନ୍ୟ ଚିନ୍ତା ରହିବ, ମହିଳାମାନଙ୍କ ଦୂରସ୍ଥାନକୁ ଭ୍ରମଣର ଯୋଗ ରହିଛି, ଶୁଭଫଳ ପାଇଁ ଶ୍ରୀ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ତୁଳା କର୍ମକ୍ଷେତ୍ରରେ ଅନୁକୂଳ ପରିସ୍ଥିତି ରହିବ, ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ, ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ଫଳ କରିବେ, ବନ୍ଧୁଙ୍କ ସହଯୋଗ ମିଳିବାର ସମ୍ଭାବନା ରହିଛି, ଶୁଭଫଳ ପାଇଁ ବରଗଛ ମୂଳରେ କ୍ଷୀର ଅର୍ପଣ କରନ୍ତୁ। ବିଛା କର୍ମକ୍ଷେତ୍ରରେ ଅଗ୍ରଗତି ଯୋଗ ରହିଛି, ପୁରାତନ କାର୍ଯ୍ୟକୁ ସମାପନ କରିବେ, ଶିକ୍ଷାର୍ଥୀଙ୍କ ପାଠପଢ଼ାରେ ମନ ରହିବ, କୌଣସି କଥାକୁ ନେଇ ମନରେ ଭୟ ଉପୁଜିପାରେ, ପ୍ରତିକାର ପାଇଁ ଶ୍ରୀ ଶନିଦେବଙ୍କୁ ଦୀପ ଦିଅନ୍ତୁ। ଧନୁ ବହୁ ଦିନରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ, ଚାକିରିରେ ପଦୋନ୍ନତିର ଯୋଗ ରହିଛି, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଗୃହରେ ଅତିଥିଙ୍କ ଆଗମନ ହେବ, ଶୁଭଫଳ ପାଇଁ ସାଇବାବାଙ୍କୁ ଗୋଲାପ ଫୁଲ ଅର୍ପଣ କରନ୍ତୁ। ମକର କର୍ମକ୍ଷେତ୍ର ଉତ୍ସାହଜନକ ରହିବ, ଚାକିରିରେ ସହକର୍ମୀଙ୍କ ସହଯୋଗ ପାଇବେ, ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଦ୍ୟାର୍ଥୀମାନଙ୍କ ପାଠପଢ଼ାରେ ମନ ରହିବ ନାହିଁ, ଶୁଭଫଳ ପାଇଁ ତୁଳସୀ ମୂଳରେ ଦୀପ ଦିଅନ୍ତୁ। କୁମ୍ଭ କର୍ମକ୍ଷେତ୍ରରେ କେତେକ ସମସ୍ୟା ନେଇ ଚିନ୍ତିତ ରହିବେ, ସନ୍ତାନ ସନ୍ତତିଙ୍କୁ ନେଇ ଚିନ୍ତିତ ରହିବେ, ମହିଳାମାନେ ଉଚ୍ଚାଭିଳାଷୀ ହେବେ। ମୀନ କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ପାଇବାର ଯୋଗ ରହିଛି, ଭାଇ ଭଉଣୀମାନଙ୍କ ସ୍ନେହଭାଜନ ହେବେ, ଚାକିରିରେ ଚିନ୍ତାଗ୍ରସ୍ତ ରହିବେ, ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଆମର ଫାଷ୍ଟ କଲ୍ ଅଛନ୍ତି ପିଙ୍କି ମ୍ୟାଡମ ହାଇଦ୍ରାବାଦରୁ। ହ୍ୟାଲୋ। ହଁ ମ୍ୟାଡମ ନମସ୍କାର। ନମସ୍କାର ପିଙ୍କି ମ୍ୟାଡମ, କାହା ବିଷୟରେ ଜାଣିବେ କୁହନ୍ତୁ। ମ୍ୟାଡମ ମୋ ସାମ ଭାଇ ବିଷୟରେ ଜାଣିବାକୁ ଚାହୁଁଛି। ଆଜ୍ଞା। ତାର 1/7/1991 ନବମୀ ତିଥିରେ ସେ ଜନ୍ମ ହେଇଛି, ରାତି 9:05 ସ୍ଥାନଟା କୋଉଠି ମ୍ୟାଡମ? ଜନ୍ମସ୍ଥାନ ସ୍ଥାନ ହଉଛି ତାର କେନ୍ଦ୍ରାପଡା। ଆଜ୍ଞା, କଣ ଜାଣିବାକୁ ଚାହିଁବେ କୁହନ୍ତୁ। ମ୍ୟାଡମ ତାର ହଉଛି ସେ ITI କରିକି ଗ୍ରାଜୁଏସନ କମ୍ପ୍ଲିଟ କରିଛି, ଆଉ ବର୍ତ୍ତମାନ ସେ ଗୋଟେ ପ୍ରାଇଭେଟ ସଂସ୍ଥାର ଗୋଟେ ଅଛି, ସେ ଆଗକୁ ଗଭର୍ଣ୍ଣମେଣ୍ଟ ଚାକିରି କରିବ କି ନ କରିବ କି ଦେଖନ୍ତୁ। ମ୍ୟାଡମ ଏଇ ଜାତକ ଅନୁଯାୟୀ ଆପଣ କର୍ମ ବିଷୟରେ ପଚାରୁଛନ୍ତି, ଜାତକ ହଉଛି ଧନିଷ୍ଠା କୁମ୍ଭ ରାଶିର ଜାତକ, ଲଗ୍ନ ହଉଛି ଜାତକ ଅନୁଯାୟୀ ମକର ଲଗ୍ନର ଜାତକ, ତାଙ୍କର ରାଶି ଅଧିପତି ଏବଂ ଲଗ୍ନ ଅଧିପତି ତାଙ୍କର ଶନି, ଯେହେତୁ ନିଜେ ସ୍ୱଗ୍ରସ୍ତ ହେଇଛନ୍ତି ନିଶ୍ଚିନ୍ତ ଭାବରେ ତାଙ୍କର ଲଗ୍ନରେ ଶନି ଅଛନ୍ତି, ଜାତକ ବହୁତ ଭଲ ଅଛି ଏଇ ଝିଅର, ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରଟା ବହୁତ ଉଜ୍ଜଳମୟ କର୍ମକ୍ଷେତ୍ର ଦେଖାଦେଉଛି, ସେଠି ଚେଷ୍ଟା କରିବେ ନିଶ୍ଚିନ୍ତ ଭାବରେ ସରକାରୀ କାର୍ଯ୍ୟରେ ନିଯୁକ୍ତି ଯୋଗ ଦେଖାଦେଉଛି, ମାତ୍ର ତାଙ୍କ ଯୋଗ ଦେଖାଦେଉଛି 2019 ଫେବୃଆରୀ ମାସ ପରେ, 2019 ଫେବୃଆରୀ ମାସ ପରେ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ବହୁତ ଭଲ ଜବ୍ରେ ଯୋଗଦାନ କରିପାରିବେ ଏଇ ଜାତକରେ। ଗୋଟେ ଅସୁବିଧା ରହିଯାଉଛି ମଙ୍ଗଳ, ମଙ୍ଗଳ ଯେହେତୁ ତାଙ୍କର ସପ୍ତମ କ୍ଷେତ୍ରରେ ରହିଯାଇଛନ୍ତି, ଖରାପ ଅବସ୍ଥାରେ ମଙ୍ଗଳ ରହିଛନ୍ତି, ମଙ୍ଗଳର ପ୍ରବଳ ଦୋଷ ଯେହେତୁ ରହିଅଛି ଏ କ୍ଷେତ୍ରରେ, ଆପଣ ମଙ୍ଗଳଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରତିକାର ପୂଜା ଗୋଟେ କରନ୍ତୁ, ଏବଂ ପ୍ରତ୍ୟେକ ଶନିବାର ଦିନ ଆପଣ ଯେହେତୁ ଲଗ୍ନରେ ଶନି ଅଛି, ପ୍ରତ୍ୟେକ ଶନିବାର ଦିନ ଆପଣ ଟିକେ ଶନି ମନ୍ଦିର ଦର୍ଶନ କରନ୍ତୁ, ତେବେ ଦେଖିବେ ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। 2019 ଫେବୃଆରୀ ମାସ ପରେ ତାଙ୍କର କର୍ମ ନିଯୁକ୍ତି ଯୋଗ ମଧ୍ୟ ଦେଖାଦେଉଛି। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସ୍ୱାଗତିକା ମ୍ୟାଡମ ପୁରୀରୁ। ହ୍ୟାଲୋ ମ୍ୟାଡମ ନମସ୍କାର। ନମସ୍କାର ସ୍ୱାଗତିକା ମ୍ୟାଡମ, କାହା ବିଷୟରେ ଜାଣିବେ କହି ରଖନ୍ତୁ। ମୁଁ ଟିକେ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ଆଜ୍ଞା, ପୁଅର ଡେଟ୍ ଆଉ ଟାଇମ୍ ଟା ଟିକେ କୁହନ୍ତୁ। ତାର ହଉଛି ଅଗଷ୍ଟ ମାସ 6 ତାରିଖ 1991। ଆଜ୍ଞା, ସମୟଟା କୁହନ୍ତୁ।
ରାତି 11:56 ଭୁବନେଶ୍ୱର। ଆଜ୍ଞା କ'ଣ ଜାଣିବେ କୁହନ୍ତୁ। ଜାତକରେ ଆପଣ ବିବାହ କଥା ପଚାରୁଛନ୍ତି, ବିବାହ ଯୋଗ ତାଙ୍କର ଯୋଗ ଫିଟିଗଲାଣି, ମାତ୍ର ଏବେ ନାହିଁ। 2018 ମସିହା ଶେଷ ଭାଗରୁ 2019 ମସିହା ଏପ୍ରିଲ ମାସ ଭିତରେ ବିବାହ ଯୋଗ ଦେଖାଦଉଛି। ଏବଂ କର୍ମ କଥା ଯଦି ପଚାରୁଛନ୍ତି ମ୍ୟାଡ଼ାମ, ଏଇ ପୁଅର ଜାତକରେ ବୃହସ୍ପତି ଯେହେତୁ ଉଚ୍ଚସ୍ଥ, କର୍କଟ ଘରେ ବୃହସ୍ପତି, ଶନି ଯେହେତୁ ସ୍ୱଗୃହସ୍ଥ, ମକର ଘରେ ଶନି ରହିଛନ୍ତି, ଏ ପୁଅର କର୍ମଜୀବନ ବହୁତ ଭଲ ଅଛି। ଜାତକରେ ତାଙ୍କର କର୍ମମୟ ଜୀବନ ବହୁତ ଉଜ୍ଜଳମୟ କର୍ମଜୀବନ ଅଛି, ତା ସହିତ ବିଦେଶଗ୍ରସ୍ତ ଯୋଗ ମଧ୍ୟ ଦେଖାଦେଉଛି। ପୁଅକୁ କୁହନ୍ତୁ ରୀତିମତ ଭାବରେ କର୍ମରେ ଯୋଗଦାନ, ଯେଉଁ ଭଲ କରି ଧ୍ୟାନ ଦେଇ କାର୍ଯ୍ୟ କରିବେ, ନିଶ୍ଚିନ୍ତ ଭାବରେ ଆଗକୁ ସେ ଉନ୍ନତି କରିପାରିବେ। ତେବେ ମଧ୍ୟ ପ୍ରତିକାର ପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ରାହୁଙ୍କ ପାଇଁ ପ୍ରତ୍ୟେକ ସୋମବାର ଦିନ, ଏଇ ପୁଅ ପାଇଁ ଆପଣ ପ୍ରତ୍ୟେକ ସୋମବାର ଦିନ ଟିକେ ଶିବ ମନ୍ଦିରରେ ଟିକେ ପାଣି ଢାଳନ୍ତୁ, ତେବେ ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହୋଇପାରିବ। ଏବେ ଆସନ୍ତୁ ଆମେ ଦେଖି ନେବା ଆମର ନେକ୍ସଟ କଲ୍ ଅଛନ୍ତି କଟକରୁ। ହ୍ୟାଲୋ ଚିନୁ ମ୍ୟାଡ଼ାମ କଟକରୁ। ହ୍ୟାଲୋ ମ୍ୟାଡ଼ାମ ନମସ୍କାର। ନମସ୍କାର ଚିନୁ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ। ପୁଅ ବିଷୟରେ? ଆଜ୍ଞା। ଆଚ୍ଛା, ପୁଅର ଡେଟ୍ ଆଉ ଟାଇମ୍ ଟିକେ କହି ରଖନ୍ତୁ। 2007। ଆଜ୍ଞା। ଅଗଷ୍ଟ 29 ତାରିଖ। ଅଗଷ୍ଟ 29 12:40। ଅଗଷ୍ଟ 29 ତାରିଖ। ଆଜ୍ଞା, ସମୟଟା ଆଉ ଥରେ କୁହନ୍ତୁ। 12:40 ଦିନ। ଆଜ୍ଞା, କ'ଣ ଜାଣିବେ ମ୍ୟାଡ଼ାମ କୁହନ୍ତୁ। ପୂର୍ବ ଭାଦ୍ରବ କୁମ୍ଭ ରାଶିର ଜାତକ, ଲଗ୍ନ ହଉଛି ଏଇ ଜାତକ ଅନୁଯାୟୀ ବିଛା ଲଗ୍ନର ଜାତକ। ଆପଣ ପୁଅର ପାଠ ବିଷୟରେ ଯଦି ପଚାରୁଛନ୍ତି, ପୁଅର ପାଠ ଲାଇନ୍ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ରବି ଯେହେତୁ ଏଇ ପୁଅର ସ୍ୱଗୃହସ୍ଥ, ରବି ହେଇକି ତାଙ୍କର ବୁଧଯୁକ୍ତ ହେଇଛନ୍ତି, ବହୁତ ଭଲ ବୁଧାଦିତ୍ୟ ଯୋଗ ସୃଷ୍ଟି ହଉଛି। ମାତ୍ର ଜାତକରେ ଗୋଟେ ଅସୁବିଧା ରହୁଛି, ଜାତକରେ ତାଙ୍କର ଶନି ଯେହେତୁ ଖରାପ ଅବସ୍ଥାରେ ରହିଯାଇଛନ୍ତି, ରବି ଶନିଯୁକ୍ତ ହେଇକି ଯେହେତୁ ରହିଯାଇଛି, ଶନିଙ୍କର ଏଠି ପାୱାରଲେସ୍ ଅବସ୍ଥାରେ ରହିଛନ୍ତି, ତାଙ୍କର ଶନିଙ୍କ ପାଇଁ ତାଙ୍କର ଶରୀର ଅସୁସ୍ଥତା ଯୋଗଟା ଦେଖାଦେଉଛି। ଆପଣ ସେଥିପାଇଁ ଗୋଟେ କାର୍ଯ୍ୟ କରନ୍ତୁ, ପୁଅ ପାଇଁ ଯଦି ପାରୁଛନ୍ତି ପ୍ରତ୍ୟେକ ଶନିବାର ଦିନ ଆପଣ ନିଜେ ଯାଇକି ଦକ୍ଷିଣ କାଳୀଙ୍କର ପୂଜାର୍ଚ୍ଚନା କରାନ୍ତୁ, ସେଇଟା ପୁଅ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଆଉ ତାଙ୍କ ଜାତକରେ ଯେହେତୁ ତାଙ୍କର ଚତୁର୍ଥ କ୍ଷେତ୍ରରେ ମଧ୍ୟ ରାହୁ ରହିଯାଇଛନ୍ତି, ମୁଣ୍ଡ ଉପରେ ତାଙ୍କର ଆଘାତ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଦେଉଛି। ରାହୁଙ୍କ ପାଇଁ ଆପଣ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ପାଣି ଢାଳନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ। ଏବେ ତ ବହୁତ ଭଲ ସମୟ ଆଗକୁ ଚାଲୁଛି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଏତିକି ପ୍ରତିକାର କଲେ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମାଧବ ବାବୁ ନିମାପଡ଼ାରୁ। ହ୍ୟାଲୋ ନମସ୍କାର ମ୍ୟାଡ଼ାମ। ନମସ୍କାର ମାଧବ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ। ପୁତୁରା ବିଷୟରେ ଜାଣିବାକୁ ଚାହୁଁଛି। ଆଜ୍ଞା, ପୁତୁରାଙ୍କର ଡେଟ୍ ଆଉ ଟାଇମ୍ ଟିକେ କହି ରଖନ୍ତୁ। 1996 December 22 ଆଜ୍ଞା, ସମୟଟା? ସମୟ ଦିନ 3:44। ଆଜ୍ଞା, କ'ଣ ଜାଣିବେ ପୁତୁରାଙ୍କର କୁହନ୍ତୁ। ଜବ୍ ବିଷୟରେ ଜାଣିବାକୁ ଚାହୁଁଛି, ଜବ୍ କାଇଁ ହଉନି, କୋଉଠି ହବ, କ'ଣ କେବେ ହବ, ସେଇଟା ବିଷୟରେ ଜାଣିବାକୁ ଚାହୁଁଛି। ଆଚ୍ଛା, ଏବେ ଆପଣ ପୁତୁରା କ'ଣ କରୁଛନ୍ତି? ଏବେ ପଢାପଢି କରୁଛନ୍ତି। ଆଜ୍ଞା ଆଜ୍ଞା, ଦେଖନ୍ତୁ ଏଇ ଜାତକ ଅନୁଯାୟୀ ତାଙ୍କର ହଉଛି କୃତିକା ବୃଷ ରାଶିର ଜାତକ, ଲଗ୍ନ ହଉଛି ଏଇ ଜାତକ ଅନୁଯାୟୀ ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଏଇ ପୁଅର ବ୍ୟାଙ୍କିଂ ସେକ୍ଟରରେ ଜବ୍ ଯୋଗ ଦେଖାଦେଉଛି। ଏ ପୁଅକୁ କୁହନ୍ତୁ ବ୍ୟାଙ୍କିଂ ସେକ୍ଟରରେ ଟ୍ରାଏ କରିବେ, ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କିଂ ସେକ୍ଟରରେ ଜବ୍ରେ ଏ ପୁଅ ଯୋଗଦାନ କରିପାରିବେ। ମାତ୍ର ଜାତକରେ, ଏଇ ଜାତକରେ ତାଙ୍କର କ'ଣ ହେଇଛି ନା, ତାଙ୍କର ମଙ୍ଗଳ ଯେହେତୁ କନ୍ୟା ଘରେ ଶତ୍ରୁଗ୍ରସ୍ତ ହେଇକି ରହିଯାଇଛନ୍ତି, ସେଇଟା ଏଇ ପୁଅ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ପୁଅକୁ କୁହନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ଯଦି ପାରୁଛନ୍ତି ଟିକେ ହନୁମାନ ଚାଳିଶା 11 ପାଠ କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ଏବଂ ତାଙ୍କର ଯେତିକି ବାଧାବିଘ୍ନ ଆସୁଛି ମଙ୍ଗଳଙ୍କ ପାଇଁ, ତାଙ୍କର ଯେତିକି ବାଧାବିଘ୍ନ ଆସୁଛି ସେଇଟା ମଧ୍ୟ ତାଙ୍କର ଦୂର ହେଇଯିବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସ୍ମିତା ମ୍ୟାଡ଼ାମ ଢେଙ୍କାନାଳରୁ। ହ୍ୟାଲୋ ହ୍ୟାଲୋ ସସ୍ମିତା ମ୍ୟାଡ଼ାମ ଶୁଣିପାରୁଛନ୍ତି? ହ୍ୟାଲୋ ମ୍ୟାମ ନମସ୍କାର, ମୁଁ ରଶ୍ମିତା କହୁଛି। ଆଚ୍ଛା ଆଚ୍ଛା, ରଶ୍ମିତା ମ୍ୟାଡ଼ାମ କୁହନ୍ତୁ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଆପଣ ଭଉଣୀଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଆଚ୍ଛା କୁହନ୍ତୁ, ଭଉଣୀଙ୍କର ଡେଟ୍ ଆଉ ଟାଇମ୍ ଟିକେ କୁହନ୍ତୁ। ଜନ୍ମ ତାରିଖ ହେଲା 23/11/1999। ଆଜ୍ଞା, ସମୟଟା କୁହନ୍ତୁ। ସମୟ ହେଲା ଗୁରୁବାର ରାତି 10:25। ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ। ଜନ୍ମସ୍ଥାନ ହେଲା ଢେଙ୍କାନାଳ ମେଡ଼ିକାଲ। ଆଜ୍ଞା, କ'ଣ ଜାଣିବେ କୁହନ୍ତୁ। କେବେ ବିବାହ ହବ ପିଲା କ'ଣ କରୁଛି? ଆଚ୍ଛା, ମ୍ୟାଡ଼ାମ ଆପଣଙ୍କର କଥା ଶୁଭୁନି, ଟିକେ ଆଉଥରେ ବାହାରୁ ଆସି କଥା ହୁଅନ୍ତୁ। ଦେଖନ୍ତୁ ଏଇ ଜାତକ ଅନୁଯାୟୀ ଜାତକ ହଉଛି ହସ୍ତା କନ୍ୟା ରାଶିର ଜାତକ, ଲଗ୍ନ ହଉଛି ଜାତକ ଅନୁଯାୟୀ କର୍କଟ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣ ପଚାରୁଥିଲେ କ୍ୱେଶ୍ଚିନ୍ ହଉଛି ଆପଣଙ୍କର ବିବାହ କେବେ ହବ। ଏଇ ଝିଅଙ୍କର ବିବାହ ଯୋଗ ଦେଖାଦଉଛି 2018 ମସିହା ଏପ୍ରିଲ ମାସ ପରେ ଏଇ ଝିଅର ବିବାହ ଯୋଗ ଦେଖାଦଉଛି।
ମାତ୍ର ଜାତକରେ ତାଙ୍କର ଯେହେତୁ ମଙ୍ଗଳ ଦୋଷ ସାମାନ୍ୟ ରହିଯାଇଛି, ମଙ୍ଗଳ ଦୋଷଙ୍କର ପ୍ରତିକାର ପୂଜା ଆପଣ କରେଇବେ। ମଙ୍ଗଳ ଯେହେତୁ ଚତୁର୍ଥରେ ରହିକି ଦୋଷଯୁକ୍ତ ହେଇଯାଇଛନ୍ତି, ମଙ୍ଗଳ ଦୋଷ ହେଇଛନ୍ତି, ଆପଣ ମଙ୍ଗଳଙ୍କର ପ୍ରତିକାର କରେଇବେ। ଏବଂ ରାହୁ ଯେହେତୁ ସପ୍ତମ କ୍ଷେତ୍ରରେ ଅଛନ୍ତି, ଗୋଟେ ବିବାହ ପୂର୍ବରୁ ଗୋଟେ ରୁଦ୍ରାଭିଷେକ ପୂଜା ଝିଅର କରେଇବେ। 2018 ମସିହା ଏପ୍ରିଲ ମାସରୁ 2018 ମସିହା ଜୁଲାଇ ମାସ ଭିତରେ କୌଣସି ଭଲ ଜାଗାରେ ପୁଅ ଘରଠାରୁ ଦକ୍ଷିଣ ଦିଗରେ ଚାକିରି କରୁଥିବା ପୁଅ ସହିତ ଝିଅର ବିବାହ ଯୋଗ ଦେଖାଦେଉଛି। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଏତିକି ପ୍ରତିକାର କରିଦିଅନ୍ତୁ, ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ବହୁତ ଭଲ ପୁଅ ସହିତ ତାଙ୍କର ବିବାହ ଯୋଗ ଅନୁଷ୍ଠିତ ହେଇଯାଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ବିଷ୍ଣୁପ୍ରିୟା ମ୍ୟାଡମ୍ ଭଞ୍ଜନଗରରୁ। ହ୍ୟାଲୋ, ନମସ୍କାର ବିଷ୍ଣୁପ୍ରିୟା ମ୍ୟାଡମ୍, କାହା ବିଷୟରେ ଜାଣିବେ କୁହନ୍ତୁ। ଆଜ୍ଞା, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି। ଆଜ୍ଞା, ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ। 14/7/1987 ସମୟ ରାତି 11:00। ଆଜ୍ଞା, କ'ଣ ଜାଣିବେ କୁହନ୍ତୁ। ଆଜ୍ଞା, ଏମିତି ବହୁତ ଖର୍ଚ୍ଚ ହେଉଛି, କିଛି ଜାଣି ହେଉନି। ଆଜ୍ଞା, ଦେଖନ୍ତୁ ମ୍ୟାଡମ୍, ଆପଣଙ୍କର ଫାଇନାନ୍ସିଆଲ ପୋଜିସନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଜାତକ ହେଉଛି ଆପଣଙ୍କର 27 କୁମ୍ଭ ରାଶିର ଜାତକ, ଲଗ୍ନ ହେଉଛି ଏଇ ଜାତକ ଅନୁଯାୟୀ ଆପଣଙ୍କର ମୀନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ରବି ଏବଂ ଶୁକ୍ର ଯେହେତୁ ଏକତ୍ର ରହିଛନ୍ତି, ଜାତକରେ ରବି ଏବଂ ଶୁକ୍ର ଯେହେତୁ ଏକତ୍ର ରହିଛନ୍ତି, ରବି ଶୁକ୍ର ଏକତ୍ର ଥିଲେ ଫାଇନାନ୍ସିଆଲ ପ୍ରୋବ୍ଲେମ ଟିକେ ଜାତକରେ କରେଇ ଦିଏ। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ରବିଙ୍କ ପାଇଁ ଆପଣ ପ୍ରତ୍ୟେକ ରବିବାର ଦିନ ଟିକେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଏବଂ ଆଗକୁ ଆପଣଙ୍କର ଭଲ ସମୟ ଆସୁଛି, 2020 ମସିହା ପରେ ଆପଣଙ୍କର ବହୁତ ଭଲ ସମୟ ଆସୁଛି। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ତାପରେ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣ ଶୁଭଫଳ ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମ ସହିତ ଅଛନ୍ତି ସବିତା ମ୍ୟାଡମ୍ ବ୍ରହ୍ମପୁରରୁ। ହ୍ୟାଲୋ ମ୍ୟାଡମ୍, ନମସ୍କାର। ନମସ୍କାର ସବିତା ମ୍ୟାଡମ୍, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି? ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ଆଜ୍ଞା, ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ। 17/1/2006। ଆଉ ଥରେ କୁହନ୍ତୁ, 17/1/2006। ଆଜ୍ଞା, ସମୟଟା କୁହନ୍ତୁ। 10:02। ଆଜ୍ଞା, କ'ଣ ଜାଣିବେ କୁହନ୍ତୁ? ତାର ପଢାପଢି ଆଉ ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚାହୁଁଛି। ଏବେ ପୁଅ ଆପଣଙ୍କର କୋଉ କ୍ଲାସରେ ପାଠ ପଢୁଛନ୍ତି? ଏବେ 7th ପଢୁଛି। ଆଜ୍ଞା, ଦେଖନ୍ତୁ ମ୍ୟାଡମ୍, ଆପଣଙ୍କର ପୁଅର ଏଜୁକେସନାଲ ଲାଇନ୍ ଏବଂ କ୍ୟାରିୟର ଲାଇନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଜାତକ ହେଉଛି ପୁଅର ମଘା ସିଂହ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ତାଙ୍କର କନ୍ୟା ଲଗ୍ନ, ଯେଉଁ ତାଙ୍କ ଜାତକ ଅନୁଯାୟୀ ମୀନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଏଇ ପୁଅର ଯେହେତୁ ବୁଧ ଶୁକ୍ର ଏକାତ୍ରୀ ଅଛନ୍ତି, ନିଶ୍ଚିନ୍ତ ଭାବରେ ପୁଅର ଏଜୁକେସନାଲ ଲାଇନ୍ଟା ଭଲ ଅଛି। ଆଗକୁ ପୁଅ ବହୁତ ଭଲ ପାଠ ପଢିବ, ବହୁତ ଉନ୍ନତି ମଧ୍ୟ କରିପାରିବ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି, ମଙ୍ଗଳ ମଧ୍ୟ ତାଙ୍କର ସ୍ୱଗ୍ରସ୍ତ ମଙ୍ଗଳ ଅଛନ୍ତି। ଜାତକ ତାଙ୍କର ଯୋଗ ଦେଖାଦେଉଛି ପୋଲିସ ଲାଇନ୍, ଡିଫେନ୍ସ ଲାଇନ୍ ଇତ୍ୟାଦି ଲାଇନ୍ରେ ଜବ୍ କରିବାର ଯୋଗ ଦେଖାଦେଉଛି। ସ୍ୱାସ୍ଥ୍ୟ ଅବସ୍ଥା ଯଦି ପଚାରୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପୁଅର ନିଶ୍ଚିନ୍ତ ଭାବରେ ଭଲ ଅଛି। ଛୋଟ ମୋଟ ଦେହ ଖରାପ ଯଦି ଲାଗି ରହୁଥିବ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସେମିତି କିଛି ବଡ଼ ଧରଣର ରୋଗ କିଛି ଦେଖାଦେଉ ନାହିଁ। ଜାତକ ତ ବହୁତ ଭଲ ଅଛି, ଆପଣ ଚେଷ୍ଟା କରନ୍ତୁ, ପୁଅକୁ ପଢ଼ାପଢ଼ି କରନ୍ତୁ, ନିଶ୍ଚିନ୍ତ ଭାବରେ ଆଗକୁ ଶୁଭଫଳ ପ୍ରାପ୍ତି କରିପାରିବେ। ମାତ୍ର ଜାତକ ଦୃଷ୍ଟିରୁ ଏବେ ଯେହେତୁ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦ୍ଦଶା ଆରମ୍ଭ ହୋଇଯିବେ, ରାହୁଙ୍କ ପାଇଁ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ପାଣି ଢାଳନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। 2021 ମସିହା ମେ ମାସ ପରେ ପୁଅର ସମସ୍ତ ପ୍ରକାର ଉନ୍ନତି ଆଗକୁ ସାଧିତ ହୋଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଇତିଶ୍ରୀ ମ୍ୟାଡମ୍ ନିମାପଡ଼ାରୁ। ଭାଗ୍ୟଶ୍ରୀ ମ୍ୟାଡମ୍ ନିମାପଡ଼ାରୁ, ହ୍ୟାଲୋ ମ୍ୟାଡମ୍ ନମସ୍କାର। ନମସ୍କାର ଭାଗ୍ୟଶ୍ରୀ ମ୍ୟାଡମ୍, କାହା ବିଷୟରେ ଜାଣିବେ କୁହନ୍ତୁ? ମ୍ୟାଡମ୍ ମୋ ଝିଆରୀ। ଆପଣଙ୍କ ଝିଆରୀଙ୍କ ବିଷୟରେ? ଆଜ୍ଞା ଆଜ୍ଞା, କୁହନ୍ତୁ ଝିଆରୀଙ୍କର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ। ମ୍ୟାଡମ୍ ଡେଟ୍ ହେଉଛି 2 June 2017 ଆଉ 6:22 ଟାଇମ୍। 2 June 2017 ମସିହା? ଆଜ୍ଞା ଆଜ୍ଞା, ସମୟଟା ଆଉ ଥରେ କୁହନ୍ତୁ। 6:22। 6:22 ସକାଳ ନା ସନ୍ଧ୍ୟା? ସନ୍ଧ୍ୟା। ଆଜ୍ଞା, କ'ଣ ଜାଣିବେ ମ୍ୟାଡମ୍? ପିଲା ତ ବହୁତ ଛୋଟ ଛୁଆ ମ୍ୟାଡମ୍, ତା ଦେହ ଭଲ ରହନ୍ତି କି ଆଉ ତା ଭବିଷ୍ୟତ କ'ଣ? ଆଜ୍ଞା, ଦେଖନ୍ତୁ ମ୍ୟାଡମ୍, ଏଇ ଜାତକ ଅନୁଯାୟୀ ଆପଣଙ୍କର ଏ ପିଲାର ଦେହ ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ ଆପଣ କ୍ୱେଶ୍ଚିନ୍ ପଚାରୁଛନ୍ତି। ପିଲାର ଜାତକ ଅନୁଯାୟୀ ତାଙ୍କର ହେଉଛି ଉତ୍ତର ଫାଲ୍ଗୁନୀ କନ୍ୟା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ବିଛା ଲଗ୍ନର ଜାତକ। ଜାତକ ତ ତାଙ୍କର ନିଶ୍ଚିନ୍ତ ଭାବରେ ଭଲ ଅଛି, ମାତ୍ର କିଛି କ୍ଷଣ ପାଇଁ ତାକୁ 8 ବର୍ଷ ହେବା ପର୍ଯ୍ୟନ୍ତ ଏଇ ଝିଅର ବାଳରିଷ୍ଠ ଯୋଗ ଯେହେତୁ ରହିଅଛି, ଆପଣ ଗୋଟେ କାର୍ଯ୍ୟ କରନ୍ତୁ, 8 ବର୍ଷ ଯାଏ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ପାଣି ଢାଳନ୍ତୁ, ଯଦି ପାରୁଛନ୍ତି ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଝିଅର ପୂଜାର୍ଚ୍ଚନା କରନ୍ତୁ। ଚନ୍ଦ୍ରଙ୍କର ପୂଜାର୍ଚ୍ଚନା କରେଇଲେ ନିଶ୍ଚିନ୍ତ ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଇଯିବ ଏବଂ 8 ବର୍ଷ ପରେ ଏଙ୍କର ସମସ୍ତ ପ୍ରକାରର ଉନ୍ନତି ସାଧିତ ହେବ। 8 ବର୍ଷ ପର୍ଯ୍ୟନ୍ତ ଆପଣ ଟିକେ ଏଇ ଛୁଆର ଦେହ ପ୍ରତି ଯତ୍ନବାନ ହୁଅନ୍ତୁ, ତାପରେ ତାଙ୍କର ପାଠପଢ଼ା ସହିତ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ଆଗକୁ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରଶ୍ମିତା ମ୍ୟାଡମ୍ ଭୁବନେଶ୍ୱରରୁ। ହ୍ୟାଲୋ ମ୍ୟାମ୍, ନମସ୍କାର। ନମସ୍କାର ରଶ୍ମିତା ମ୍ୟାଡମ୍, କାହା ବିଷୟରେ ଜାଣିବେ କୁହନ୍ତୁ? ଆଜ୍ଞା, ଆପଣଙ୍କ ଭାଇଙ୍କର ଡେଟ୍ ଆଉ ଟାଇମ୍ଟା ଟିକେ କୁହନ୍ତୁ। 18/11/2003।
ଆଜ୍ଞା ସମୟଟା କୁହନ୍ତୁ। ରାତି 8:30। ଆଜ୍ଞା କ'ଣ ଜାଣିବେ କୁହନ୍ତୁ। ଭାଇଙ୍କର ଏଜୁକେସନାଲ ଲାଇନ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାଙ୍କର ଜାତକରେ ପାଠ କଥା ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଜାତକରେ ବୃହସ୍ପତି ଏବଂ ଚନ୍ଦ୍ର ଯେହେତୁ ଏକତ୍ର ଅଛନ୍ତି, ଭଲ ଗଜକେଶ୍ୱରୀ ଯୋଗ ଦେଖାଦଉଛି, ଆଗକୁ ନିଶ୍ଚିନ୍ତ ଭାବରେ ଭଲ ପାଠ ପଢିବେ। ତେବେ ମଧ୍ୟ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ବୁଧଙ୍କ ପାଇଁ ଯଦି ପାରୁଛନ୍ତି ଭାଇଙ୍କୁ କୁହନ୍ତୁ ପ୍ରତ୍ୟେକ ବୁଧବାର ଦିନ ଟିକେ ଜଗନ୍ନାଥ ସହସ୍ର ନାମ ପାଠ କରିବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଏବଂ 2021 ମସିହା ପରେ ଆକ୍ଚୁଆଲି ତାଙ୍କର ଭଲ ସମୟ ଯୋଗ ଦେଖାଦଉଛି। 2021 ମସିହା ପର୍ଯ୍ୟନ୍ତ ଆପଣ ଯଦି ଅପେକ୍ଷା କରନ୍ତୁ, ତାପରେ ବହୁତ ଭଲ ସମୟ ପଡ଼ିବ, ତାପରେ ସେ ପାଠରେ ନିଶ୍ଚିନ୍ତ ଭାବରେ ଉନ୍ନତି କରିବେ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ସୌରଭ ବାବୁ ସୁନ୍ଦରଗଡ଼ରୁ। ହ୍ୟାଲୋ। ଆପଣଙ୍କର ପୁଅ ଜାତକ ଅନୁଯାୟୀ ପୁଅ ହଉଛି ଅନୁରାଧା ବିଛା ରାଶିର ଜାତକ। ଅନୁରାଧା ବିଛା ରାଶିର ଜାତକ ଲଗ୍ନ ହଉଛି ଜାତକ ଅନୁଯାୟୀ ବିଛା ଲଗ୍ନ। ଜାତକରେ ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ଭଲ ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଛି, ପାଠପଢା ପାଇଁ ଏଇ ପୁଅର ଜାତକ ବହୁତ ଭଲ। ମାତ୍ର ଜାତକରେ ତାଙ୍କର ଜବ୍ କଥା ଯଦି ପଚାରୁଛନ୍ତି, ଏଇ ପୁଅର ଜାତକ ପ୍ରାୟତଃ ବିଦେଶରେ ରହିକି ଜବ୍ କରିବାର ଯୋଗ ଦେଖାଦଉଛି। ଆପଣ ଠାରୁ ବହୁତ କମ୍ ବୟସରେ ଏଇ ପୁଅ ବାହାରକୁ ରହିକି ପାଠ ପଢିବ ଏବଂ ଜବ୍ ମଧ୍ୟ ପ୍ରାୟତଃ ବାହାରେ ଯୋଗ ଦେଖାଦଉଛି। ଜାତକରେ ବୃହସ୍ପତି ଯେହେତୁ ସ୍ୱଗୃହସ୍ଥ, ରବି ମଧ୍ୟ ଉଚ୍ଚସ୍ଥ, ଜାତକ ମୋଟାମୋଟି ବହୁତ ଭଲ ଅଛି। ମାତ୍ର ଜାତକରେ ଗୋଟେ ଅସୁବିଧା ରହିଯାଉଛି, ଲଗ୍ନରେ ଯେହେତୁ ଚନ୍ଦ୍ର, ଚନ୍ଦ୍ର ଯେହେତୁ ନୀଚ ଅବସ୍ଥାରେ ରହିଯାଇଛନ୍ତି, ମାନସିକ ସ୍ତରରେ ସେ ଟିକେ ବିଚଳିତ ହେବେ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଏଇ ପୁଅ ପାଇଁ ଯଦି ପାରୁଛନ୍ତି ଟିକେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହୋଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ନିହାରିକା ମ୍ୟାଡମ୍ ଯାଜପୁରରୁ। ହ୍ୟାଲୋ। ନମସ୍କାର ନିହାରିକା ମ୍ୟାଡମ୍, କାହା ବିଷୟରେ ଜାଣିବେ କୁହନ୍ତୁ। ଆଜ୍ଞା ଆପଣ ଭାଇଙ୍କର ଡେଟ୍ ଆଉ ଟାଇମ୍ ଟା ଟିକେ କୁହନ୍ତୁ। ଭାଇ ରହୁଛି 1984 ମସିହା। ଆଜ୍ଞା 1984 ମସିହା ଜାନୁଆରୀ 8। ଆଜ୍ଞା ଜାନୁଆରୀ 8 1984 ମସିହା ସମୟ। ସକାଳ 8:30 କଣ ଜାଣିବେ କୁହନ୍ତୁ। ମ୍ୟାଡମ୍ ତା କ୍ୟାରିୟର ବିଷୟରେ ଜାଣି। ଏବେ ଆପଣ ଭାଇ କଣ କରୁଛନ୍ତି ନିହାରିକା ମ୍ୟାଡମ୍? ଗୋଟେ ପ୍ରାଇଭେଟ କମ୍ପାନୀରେ ଅଛି। ଆଜ୍ଞା ଦେଖନ୍ତୁ ଜାତକ ଅନୁଯାୟୀ ତାଙ୍କ ଜାତକ ହଉଛି ସତବିଶା କୁମ୍ଭ ରାଶିର ଜାତକ, ଲଗ୍ନ ହଉଛି ଜାତକ ଅନୁଯାୟୀ ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଭାଇଙ୍କର ଆକ୍ଚୁଆଲି କ୍ୟାରିୟର କଥା ଯଦି ପଚାରୁଛନ୍ତି, ଜାତକରେ ଆକ୍ଚୁଆଲି ତାଙ୍କ ଯୋଗ ଦେଖାଦଉଛି, ବହୁତ ଭଲ ବିଜନେସରେ ଯୋଗଦାନ କରିପାରିବେ ଆଗକୁ। ଏବେ ପ୍ରାଇଭେଟ ସେକ୍ଟରରେ ଜବ୍ରେ ଯୋଗଦାନ କରିଥିଲେ ମଧ୍ୟ ତାଙ୍କ ଜାତକ ଆଗକୁ ବହୁତ ଭଲ ବିଜନେସରେ ଯୋଗଦାନ କରିପାରିବେ। ଫାଇନାନ୍ସିଆଲି ଜାତକ ଆଗକୁ ବହୁତ ଭଲ ଅଛି। ମାତ୍ର ଜାତକର ଗୋଟେ ଅସୁବିଧା ଯୋଗୁଁ ରହିଯାଉଛି, ଜାତକରେ ଶନି ମଙ୍ଗଳ ଯୋଗ କାରକ ହେଇକି ରହିଛନ୍ତି, ସେଇଟା ତାଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିପାରେ। ତାଙ୍କୁ ଖାଲି କହିବେ ତାଙ୍କର ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ସହିତ ଶନିବାର ଦିନ ଦକ୍ଷିଣକାଳୀ ମନ୍ଦିର ଟିକେ ଦର୍ଶନ କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ଏବେ ତ ସମୟ ମୋଟାମୋଟି ତାଙ୍କର ଭଲ ମଧ୍ୟ ଚାଲିଛି, ଆଗକୁ ତାଙ୍କର ବହୁତ ଉନ୍ନତିମୟ ଜୀବନ ମଧ୍ୟ ଅଛି। ଏବେ ଜାତକରେ ଯେହେତୁ ଶନି ମହାଦଶ ଚାଲିଛି, ସବୁ କାର୍ଯ୍ୟ ତାଙ୍କର ସ୍ଲୋ କରିବାଟା ତାଙ୍କ ପାଇଁ ବହୁତ ଭଲ ହେବ ଏବଂ ତାଙ୍କର ଯଦି ବିଜନେସ୍ କରୁଛନ୍ତି 2022 ମସିହା ପରେ ଯଦି ବ୍ୟବସାୟ ଆରମ୍ଭ କରିବେ, ନିଶ୍ଚିନ୍ତ ଭାବରେ ସେଥିରେ ସେ କୃତକାର୍ଯ୍ୟ ଅନୁଭବ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଦୀପ୍ତି ମ୍ୟାଡମ୍ କେନ୍ଦ୍ରାପଡ଼ାରୁ। ହ୍ୟାଲୋ। ହ୍ୟାଲୋ ମ୍ୟାଡମ୍ ନମସ୍କାର। ନମସ୍କାର ଦୀପ୍ତି ମ୍ୟାଡମ୍, କାହା ବିଷୟରେ ଜାଣିବେ କୁହନ୍ତୁ। ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ଆଜ୍ଞା ଆପଣଙ୍କ ସ୍ୱାମୀଙ୍କର ଡେଟ୍ ଆଉ ଟାଇମ୍ ଟା ଟିକେ କହି ରଖନ୍ତୁ। 26/4/1999। 26/4/1999 ମସିହା ସମୟ। ବୁଧବାର 11:35 ସକାଳ 11:35। ଆଜ୍ଞା କଣ ଜାଣିବେ କୁହନ୍ତୁ। ତାଙ୍କ ଭବିଷ୍ୟତ ବିଷୟରେ ଅଛନ୍ତି ବାହାରେ କିଛି, ମାନେ ତାଙ୍କର ମୋତେ ଟିକେ ଝଗଡ଼ା ହଉଛି। ଆଜ୍ଞା ଦେଖନ୍ତୁ ଏଇ ଜାତକ ଅନୁଯାୟୀ ତାଙ୍କର ହଉଛି ମୂଳା ଧନୁରାଶିର ଜାତକ, ଲଗ୍ନ ହଉଛି ଜାତକ ଅନୁଯାୟୀ କର୍କଟ ଲଗ୍ନର ଜାତକ।
ଜାତକ ଦୃଷ୍ଟିରୁ ଆପଣ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ବିଷୟରେ ପଚାରୁଛନ୍ତି, ଜାତକରେ ତାଙ୍କର ମଙ୍ଗଳ ଯେହେତୁ ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ମନାନ୍ତର ମତାନ୍ତର ଯୋଗ ଦେଖାଦେଉଛି। ଆପଣ ତାଙ୍କୁ କୁହନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ପୂଜାର୍ଚ୍ଚନା କରିବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଆପଣ ମଧ୍ୟ ଘରେ ହନୁମାନଙ୍କର ପୂଜାର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସେଥିରେ ଆପଣ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ଆଗକୁ ହେଇପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା, ଆମର ନେକ୍ସଟ କଲ୍ ଅଛନ୍ତି ଶୁଭେନ୍ଦୁ ବାବୁ ରାଉରକେଲାରୁ। ହ୍ୟାଲୋ, ହଁ ହ୍ୟାଲୋ ମ୍ୟାଡମ୍, ନମସ୍କାର। ନମସ୍କାର ଶୁଭେନ୍ଦୁ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ। ଆଜ୍ଞା, ମୋ ବିଷୟରେ ଚାକିରି ପାଇଁ। ଆଜ୍ଞା, ଆପଣଙ୍କର ଡେଟ୍ ଆଉ ଟାଇମ୍ ଟିକେ କୁହନ୍ତୁ। 1/2/1997। ଆଜ୍ଞା, ସମୟଟା କୁହନ୍ତୁ। 6:40 ସକାଳ। ଆଜ୍ଞା, କୋଶ୍ଚିନ୍ ଆଉ ଥରେ କୁହନ୍ତୁ। ମାନେ ଚାକିରି ବିଷୟରେ ଜାଣିବାକୁ ଚାହୁଁଛି ସାର୍। ଆଚ୍ଛା, ଏବେ ଆପଣ କ'ଣ କରୁଛନ୍ତି ଶୁଭେନ୍ଦୁ ବାବୁ? ମ୍ୟାଡମ୍ ଡିପ୍ଲୋମା ସରିଛି ଏବେ। ଆଚ୍ଛା, ଦେଖନ୍ତୁ ଆପଣଙ୍କର ଜବ୍ ବିଷୟରେ, କ୍ୟାରିୟର ବିଷୟରେ କୋଶ୍ଚିନ୍ ହେଉଛି। ଆପଣଙ୍କ ଜାତକ ହେଉଛି, ଆପଣଙ୍କ ହେଉଛି ବିଶାଖା ତୁଳା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କ ଜାତକରେ ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜବ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଜବ୍ ଆପଣଙ୍କର ଯୋଗ ଦେଖାଦେଉଛି, ମାତ୍ର ଟିକେ ବିଳମ୍ବରେ ଯୋଗ ଦେଖାଦେଉଛି। ଆପଣଙ୍କର ଜବ୍ ଯୋଗ ଦେଖାଦେଉଛି 2019 ଶେଷ ଭାଗକୁ। ଆପଣଙ୍କର ଏବେ ଆଉ ଟିକେ ପାଠପଢ଼ା ଯୋଗ ଦେଖାଦେଉଛି, ପାଠ ମଧ୍ୟ ଆପଣ ଯେକୌଣସି କୋର୍ସ ଆପଣ କରୁଛନ୍ତି କରନ୍ତୁ, 2019 ଶେଷ ଭାଗକୁ ଆପଣଙ୍କର ଜବ୍ ଯୋଗ ଦେଖାଦେଉଛି। ଜାତକରେ ବୃହସ୍ପତି ଯେହେତୁ ନୀଚ ଅବସ୍ଥାରେ ଅଛନ୍ତି, ଆପଣ ବୃହସ୍ପତିଙ୍କ ପାଇଁ ପ୍ରତିକାର ପୂଜାର୍ଚ୍ଚନା କରନ୍ତୁ, ମା ଆଗ୍ରତାରାଙ୍କୁ ପୂଜାର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହୋଇପାରିବ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା ପାଇଁ, ପୁଣି ଏକ ଆଗାମୀ ଅଧ୍ୟାୟରେ ଦେଖା ହେବ। ରହୁଛି, ନମସ୍କାର।